ସେମାନେ ହେଲେ ମୋର ମୋତେ ଭାଇନା ବୋଲି ଡାକୁଛନ୍ତି, ଭାଲୁ ଭାଇନା, କିଏ ନାନା କିଏ ଭାଇନା। ୟା ଭିତରେ ମୋର ରିଲେସନ୍ ବି ଅଛନ୍ତି, କିଏ ମୋ ଝିଆରୀ କିଏ ମୋ ନାତୁଣୀ, କିନ୍ତୁ ସମସ୍ତଙ୍କର ଭାଲୁ ଭାଇନା। ଆଜି ଗୋଟେ ପବିତ୍ର ଦିନ, ଆଜି ବଳଭଦ୍ରଙ୍କର ଜନ୍ମଦିନ, ଆମର ଯେ ଠାକୁର ବଡ଼ ଠାକୁର, ତାଙ୍କର ଆଜି ଜନ୍ମଦିନ। ସେ ଜନ୍ମଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି, ଯେଉଁମାନେ ମୋତେ ଭାଇ ଭାଇନା କି ମଉସା କି ପିଉସା ବୋଲି ଡାକନ୍ତି, ରାକ୍ଷୀ ପୂର୍ଣ୍ଣ ଶୁଭେଚ୍ଛା ସମସ୍ତଙ୍କୁ। ସ୍ନେହ ଶ୍ରଦ୍ଧା ପ୍ରେମ ଭକ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ପ୍ରେମ ଭକ୍ତି ରହିଛି, ସେଇଟା ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ କାମନା କରୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏ ପିଲାମାନେ ଯେଉଁ ଛୁଆମାନେ ପାଖରେ ଛିଡ଼ା ହୋଇଛନ୍ତି, ତାଙ୍କ ସବୁ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଭଲ ପାଠ ପଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ବାପା ମାଆର ନାମ ରଖନ୍ତୁ। ଏବଂ ମୁଁ ଆଜି ଦିନଟା ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।